ଗତ 2 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାହାନାଘାଠାରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ହେଲା, ଏ ରେଳ ଦୁର୍ଘଟଣାରେ ହଜାର ହଜାର ଲୋକ ଆକ୍ରାନ୍ତ ହୋଇକି ଚିକିତ୍ସା ହେଉଛନ୍ତି ଏବଂ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି। ଏହାକୁ ନଜର ରଖି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ପଞ୍ଚାୟତର ମା ତାରିଣୀ କ୍ଲବ ତରଫରୁ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଏ ରକ୍ତଦାନ ଶିବିର କେମିତି ଆୟୋଜନ କରାଯାଇଥିଲା ଏବଂ କ'ଣ ପାଇଁ ଆୟୋଜନ କରାଯାଇଥିଲା ଏ ବିଷୟରେ କହିବେ ଆଜ୍ଞା, କ'ଣ କହିବେ, କେମିତି କ'ଣ ଆୟୋଜନ କରିଥିଲେ ଏଥିପାଇଁ? ଜୁନ 2 ତାରିଖ ଶୁକ୍ରବାର ସନ୍ଧ୍ୟା ପାଖାପାଖି 7ଟା ସମୟ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଲୱେ ଷ୍ଟେସନରେ ଗତକାଲି ପରମଣ୍ଡଳ ଏକ୍ସପ୍ରେସର ଯେଉଁ ଭୁଲ ବୁଝାମଣା ପାଇଁ ରେଳ ଦୁର୍ଘଟଣା ଘଟିଲା, ଏହି ରେଳ ଦୁର୍ଘଟଣାରେ ଆପାତତଃ ତତ୍କ୍ଷଣାତ୍ ଯେଉଁ ଲୋକମାନଙ୍କର ମୃତ୍ୟୁବରଣ କରିଗଲେ ସେମାନଙ୍କ ପାଇଁ ଆମର କିଛି କହିବାର ନାହିଁ, କିନ୍ତୁ ସେହି ସ୍ଥାନରେ ଯେଉଁ ନାରକୀୟ ପରିସ୍ଥିତି ଉପୁଜିଛି, ଅର୍ଥାତ୍ ଯେଉଁମାନେ ଆହତ ହୋଇଛନ୍ତି, ହଜାର ହଜାର ସଂଖ୍ୟାର ଲୋକ ଆହତ ହୋଇଛନ୍ତି, ପାଖ ପଡ଼ିଶା ଗାଁରୁ ସ୍ୱେଚ୍ଛାସେବୀମାନେ ଗାଁ ଲୋକମାନେ ଆସି ଯେଉଁ ପ୍ରକାରର ସାହାଯ୍ୟ କରୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କରେ ସେମାନେ ଚିକିତ୍ସିତ ହେଉଛନ୍ତି, ଏଠି ଅର୍ଥର ଅଭାବ ଦେଖାଯାଇ ନାହିଁ। ଦେଶର ବହୁ ବଳିଷ୍ଠ ବ୍ୟକ୍ତିମାନେ କୋଟି କୋଟି ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କର ରକ୍ତ ଦରକାର, କାହାର ଅଙ୍ଗ ଛିଣ୍ଡି ଯାଇଛି, କିଏ ବିଭତ୍ସ ଭାବରେ ଡହଳ ବିକଳ ହେଉଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତେଣୁ ସେଇ ଆମେ ଏଇ ଯେଉଁ ଆମର ଏଇ ଯେଉଁ ଗ୍ରାମାଞ୍ଚଳ, ଏଇ ଗ୍ରାମାଞ୍ଚଳରେ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକମାନେ ଅଛନ୍ତି, ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନ ହୋଇପାରେ, କିନ୍ତୁ ବିପଦ ଆପଦରେ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ଅଛି, ଆଜି ସେମାନଙ୍କୁ ଟୋପାଏ ରକ୍ତ ଦେଇ ରକ୍ତଦାନ ମହତଦାନ ଏଇ ରକ୍ତଦାନ କରି ଯଦି ଗୋଟିଏ ଜୀବନ ବଞ୍ଚାଇ ଦେଇପାରିଲେ, ତାହେଲେ ଏ ଦେଶ ଦୁନିଆକୁ ସେମାନେ ନିଶ୍ଚିତ ବଳିଷ୍ଠ କରିବେ। କାରଣ ଏଇ ଯେଉଁ ମାନବବାଦ, ଏଇ ମଣିଷ ସମାଜ ବଞ୍ଚୁ, ଆମେ ପରସ୍ପର ପ୍ରତି ଯେଉଁ ସ୍ନେହ ସୌହାର୍ଦ୍ଦ୍ୟବୋଧ ହୋଇକି ରହିଲେ ଆମେ ବଞ୍ଚିପାରିବା, ବଢ଼ିପାରିବା, ସମାଜରେ ସାମାଜିକ ଜୀବନ ସ୍ଥାପନ କରିପାରିବ, ଏବଂ ଏହା ମଧ୍ୟ ଆମର ଐକ୍ୟତା ପ୍ରତି ଏକ ନିଶ୍ଚିତ ଭାବରେ ସୁନ୍ଦର ଭାବ ଆମ ସମାଜକୁ ଦେବ। ମୋର ଏତିକି କହିବାର କଥା ଶୁଣୁଥିଲେ, ଯେମିତିକି ଗୋଟିଏ ସାହାଯ୍ୟର ମନୋଭାବ ନେଇକିନି ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ପଞ୍ଚାୟତର ବାଲିଆପାଳ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର, ଏବଂ ଏହି ରକ୍ତଦାନ ଶିବିରରେ କେବଳ ଯେଉଁ ରେଳ ଦୁର୍ଘଟଣାରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ଆଜି ଏହି ରକ୍ତଦାନ ଶିବିର ହୋଇଛି। ଆୟୋଜକମାନେ ଆମ ସାଙ୍ଗରେ ଅଛନ୍ତି, ଆଜ୍ଞା କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ହୋଇଛି କେଉଁଥିପାଇଁ କରିଛନ୍ତି ଏବଂ କ'ଣ ଆପଣଙ୍କର ଉଦ୍ଦେଶ୍ୟ? ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବାଲେଘାଠାରେ ଯେଉଁ ରେଳ ଦୁର୍ଘଟଣା ହୋଇଛି, ଏ ମର୍ମାନ୍ତିକ ଦୁର୍ଘଟଣାରେ ଯେଉଁ ସବୁ ପୀଡ଼ିତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲରେ ମାନେ ଅସୁସ୍ଥ ଅଛନ୍ତି, ରକ୍ତ ଅଭାବର ଗୋଟେ ସଙ୍କଟପୂର୍ଣ୍ଣ ଦେଖାଯାଉଛି, ତାକୁ ଭରପୁର କରିବା ପାଇଁ ଆମ ଯୁବ ସମାଜ ଏକାଠି ହୋଇକି ଗୋଟେ ସାହାଯ୍ୟର ବାର୍ତ୍ତା ମନୋବୃତ୍ତି ନେଇ ସବୁ ଯୁବ ସମାଜର ଗୋଟେ ଉନ୍ମାଦ ଭିତରେ ସୃଷ୍ଟି ହେଇ ସେଇ ରକ୍ତଦାନ ଶିବିରକୁ ପରିଚାଳନା ଆଜି କରିଛନ୍ତି। ତ ଦେଖିବେ ବିପଦ ବେଳରେ ଯେଉଁମାନେ ପ୍ରକୃତ ସାଥୀ ହୁଅନ୍ତି ସେମାନେ ହେଉଛନ୍ତି ପ୍ରକୃତ ସାଥୀ, ବିପଦର ସାଥୀ। ଆଉ ସେହିଭଳି ବିପଦ ବେଳେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ପଞ୍ଚାୟତର ଯୁବକମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ରକ୍ତଦାନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆଜ୍ଞା କ'ଣ କହିବେ, ଏଇ ଯେଉଁ ବିପଦ ସମୟରେ ଆପଣ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, କ'ଣ କହିବେ? ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଲା, ତାଦେହରେ ବହୁତ ଲୋକ ମାନେ ଗଦା ଗଦା ହେବ, ତା ସାଙ୍ଗରେ ଯେତିକି ଡେଥ୍ ହୋଇଛନ୍ତି ତା ଦେହରେ ଅଧିକା ଲୋକ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ବଞ୍ଚିବା ପାଇଁ ଆବଶ୍ୟକତା ମେଡ଼ିସିନର ଯେତିକି ନାହିଁ ତାଠାରୁ ଅଧିକା ବ୍ଲଡ଼ର ଆବଶ୍ୟକତା ଅଛି। ସେଥିପାଇଁ ଏଇଟା ହେଉଛି ମୋ ଗାଁ, ପୁଲିସ୍କୋଳ ଦୂରଦର୍ଶୀ ମାଧ୍ୟମରେ ରାଜସ୍ୱ ବାବତୀ, ଏଇଟା ହେଉଛି ମୋ ଗାଁ। ଆମର ଓଡ଼ିଶାର ପ୍ରାୟ ଜିଲ୍ଲାର ପିଲା ସବୁ ଯାଇ କଟକ ମେଡ଼ିକାଲ, ନିଜ ମେଡ଼ିକାଲ ସବୁଆଡ଼େ ବ୍ଲଡ଼ ଡୋନେଟ୍ କରୁଛନ୍ତି, ସମସ୍ତେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେଥିପାଇଁ ଆଜି ବି ଏଇଟା ମୋ ଗାଁ ଭିତରେ ବି ଆଜି ବ୍ଲଡ଼ ଡୋନେଟ୍ କରାହେଉଛି, ସେଇ ଟ୍ରେନ୍ ଆକ୍ସିଡେଣ୍ଟ ପାଇଁ ମୁଁ ବି ନିଜେ ବ୍ଲଡ଼ ଡୋନେଟ୍ କରିବି, ମୁଁ ମିଶା କିଛି କରିବେ। ଆମ ଗାଁର ଯେଉଁ ଯୁବପିଢ଼ିମାନେ ଅଛନ୍ତି ସମସ୍ତେ କରିବେ, ଏଠି ଗୀତାବାଣୀ ପ୍ରଚାର ସମିତି ଆଉ ମା ତାରିଣୀ କ୍ଲବ ତରଫରୁ ଆୟୋଜନ କରାଯାଇଛି ଏହି ବ୍ୟବସ୍ଥା। ଆମେ ଯେତେ ଯାହା ବ୍ଲଡ଼ ଦରକାର ଆମେ ସବୁ ଦିନ ପାଇଁ ଦେବୁ, ନିଶ୍ଚୟ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମାନେ ପ୍ରଥମ ଥର ପାଇଁ ରକ୍ତଦାନ କରୁଥିବା ଯୁବକମାନେ ଅଛନ୍ତି, ଆଜ୍ଞା କ'ଣ କହିବେ, ଆଜି ଯେଉଁ ଆପଣ ପ୍ରଥମ ଥର କରି ରକ୍ତଦାନ କରୁଛନ୍ତି, ପ୍ରଥମ ରକ୍ତଦାନ କରୁଛନ୍ତି, ଯେଉଁ ରେଳ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକମାନଙ୍କ ପାଇଁ ରକ୍ତଦାନ କରୁଛନ୍ତି, କ'ଣ କହିବେ? ଗତ କିଛି ଦିନ ତଳେ ବାହାନରେ ଯେଉଁ ଦୁର୍ଘଟଣା ଘଟିଥିଲା ସେଦିନ ମୁଁ ସୁଯୋଗ ପାଇନଥିଲି ଯିବା ପାଇଁ, ଆଉ ଆସିଲି ସୁଯୋଗ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ, ବାହାନର କ୍ଷତି ହୋଇଥିବା ଲୋକମାନଙ୍କ ପାଇଁ ବ୍ଲଡ଼ ଦେବା ନିଜକୁ ଧନ୍ୟମନେ କରିବି। ଆଉ ମୁଁ ଆଶା କରେ ଯେମିତି ବ୍ଲଡ଼ ସମସ୍ତେ ତାହାକୁ ଅଭାବ ନ ରହୁ, ଆମ ଯୁବପିଢ଼ି
ଓଡ଼ିଶାରେ ଆସି ରକ୍ତ